ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ବହୁତ ବଢ଼ିଆ ଜାଗା ଉପରେ ଆସିକି ପହଞ୍ଚିଛେ ଆପଣଙ୍କ ସହିତ କଥା ହେବା ପାଇଁ ଆଉ ଆପଣଙ୍କୁ ଏଇ ଜାଗା ବିଷୟରେ କିଛି ଜଣାଇବା ପାଇଁ। ତ ତେଣୁକରି ଆପଣ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏ ଜାଗା ଉପରେ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ମୋ ପଛରେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଗଛ, କେତେ ବଢ଼ିଆ ବଢ଼ିଆ ସାଇଜରେ କଟା ହେଇଛି, କେତେ ସୁନ୍ଦର ଭାବରେ ଲଗା ହେଇଛି। ଆପଣ ଯଦି ଆପଣ ମହାଭାରତ ବିଷୟରେ ଜାଣିଥିବେ, ତ ଏ ଜାଗା ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ନିଶ୍ଚିନ୍ତ ଆପଣ ଜାଣିପାରିବେ। ଯେତେବେଳେ ମହାଭାରତରେ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ, ସେତେବେଳେ ଏଇ ଜାଗାରେ ଆସି ପହଞ୍ଚିଥିଲେ, କାହିଁକିନା ଏଇଟା ହେଉଛି ସେଇ ବିରାଟ ରାଜାର ଗାଦି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଜି ବି ଅଛି। ତେଣୁ ଦେଖନ୍ତୁ, ସେତେବେଳେ କାରିଗର କେତେ ମଜବୁତ ଥିଲେ। ଆଜି ବି ଏ ଜାଗାରେ ସେ ସବୁ ପଥର ସେମିତି ଅଛି। ସେ ଜାଗାର ଲୋକେସନ୍ ଦେଖନ୍ତୁ। ଇଏ ବିରାଟ ରାଜାର ଗାଦି ଥିଲା, ଯେଉଁଠି ରାଜା ବସୁଥିଲା, ସେ ଦରବାର ଥିଲା ଏଇ ଜାଗା। ଏଇ ଜାଗାରେ ପାଣ୍ଡବମାନେ ଆସି ଲୁଚିଥିଲେ, ଏକ ବର୍ଷର ଅଜ୍ଞାତବାସ ପୂରଣ କରିଥିଲେ। ଦେଖନ୍ତୁ ଏ ଜାଗା ବିଷୟରେ। ଚାଲନ୍ତୁ, ଟିକେ ଭିତରକୁ ବି ଯିବା, ଦେଖିବା। ଆଉ କେତେବେଳେ ସମୟ ପାଇଲେ ଆହୁରି ବଢ଼ିଆ ସେ, ଆହୁରି ଭଲ ଭାବରେ ଆମେ ଏ ବିଷୟରେ କଥା ହେବା। ଏବେ ଯେତିକି ଅଛି ସେତିକି ଦେଖନ୍ତୁ, ଜାଣନ୍ତୁ। ଏଠିକି ବହୁତ ଦର୍ଶକ ବି ଆସୁଛନ୍ତି ଦେଖିବାକୁ, କାହିଁକିନା ଜାଗା ବି ବହୁତ ବଢ଼ିଆ ହେଇଛି ବସିବା ପାଇଁ, ଟାଇମ୍ ପାସ୍ ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଚାରିକର ଭ୍ୟୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ହେଇଛି ଏ ଜାଗାଟା। ଆପଣ ଦେଖନ୍ତୁ, ଆଉ ଟିକେ ଆଗ ଭିତରକୁ ଯିବା। ଦେଖନ୍ତୁ, କେତେ ଭଲ ଲାଗୁଛି। ଏଇ ଜାଗାରେ ଥିଲା। ଏଇଠି ଭିତରକୁ ବି ଆପଣଙ୍କୁ ମୁଁ ନିଶ୍ଚିନ୍ତ ନେଇକି ଯିବି, ମୁଁ ବି ଦେଖିବି, ଆପଣ ବି ଦେଖନ୍ତୁ। ଏଇ ଜାଗାରେ ଥିଲା ବିରାଟ ରାଜାର ଗାଦି, ସିଂହାସନ ଥିଲା, ବାସ ପୂରଣ କରିଥିଲେ। ଦେଖନ୍ତୁ, ଆମକୁ ଆପଣଙ୍କ ମତାମତ ବି ନିଶ୍ଚିନ୍ତ ଜଣାନ୍ତୁ ଆଉ ସପୋର୍ଟ ବି ଆମକୁ କରନ୍ତୁ, କାହିଁକି ନା ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ମିଳିବ, ନୂଆ ଜାଗାରେ ନୂଆ ରୂପରେ ଭିଡ଼ିଓ। ତ ତେଣୁକରି ଆପଣ ବି ଏଇ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ।